ଖବର ଏବେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଜଣେ ମହିଳା କର୍ମଚାରୀଙ୍କ ଉପରେ ମରଣାନ୍ତ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ତରଭା ଡାକ୍ତରଖାନାରେ MHU ମୋବାଇଲ ହେଲ୍ଥ ୟୁନିଟ୍ରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ସ୍ୱାତି ସୁଯୋଜିତା ବଘେଲକୁ MHU ଡ୍ରାଇଭର ଭାବେ କାର୍ଯ୍ୟରତ କିଶୋର ମହାପାତ୍ର ଛୁରୀ ସାହାଯ୍ୟରେ ମରଣାନ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ତାଙ୍କ ଡାହାଣ ହାତ ମୁହଁ ପିଠିରେ ଆଘାତ ହୋଇ ରକ୍ତସ୍ରାବ ହୋଇଥିଲା। ଏ ସଂକ୍ରାନ୍ତରେ ସ୍ୱାତି ସୁଯୋଜିତା ବଘେଲ ମ୍ୟାଡ଼ାମ ତରଭା ଥାନାରେ ଲିଖିତ ଭାବେ ଜଣାଇଥିବା ସୂଚନା ରହିଛି। ଏ ଯେଉଁ ଆଜି ଯେଉଁ ଚାକୁମରା ଇନ୍ସିଡେଣ୍ଟଟା ହେଇଛି ଆମର ଯେଉଁ MHU ଫାର୍ମାସିଷ୍ଟ ସ୍ୱାତି ମ୍ୟାଡ଼ାମଙ୍କୁ, ତ ସେ ବିଷୟରେ ଘଟଣା ଏହା ହେଲା ଯେ ସେ ମ୍ୟାଡ଼ାମ ମୋତେ ଦୁଇ ଦିନ ତଳେ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କୁ ହେଉଛି MHUର ଡ୍ରାଇଭର ତାଙ୍କୁ ମିସ୍ବିହେଭ୍ କରୁଛି, ଇଭିନ୍ ମାନେ ଅଶାଳୀନ କଥାବାର୍ତ୍ତା କରୁଛି, ଅଶ୍ଳୀଳ କଥାବାର୍ତ୍ତା କରୁଛି, ତ ସେଇ ବିଷୟରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ତ ତାକୁ ନେଇକି ଆମେ କମିଟି କରିଥିଲୁ, କମିଟିରେ କେମିତି କ'ଣ ଦୁଇ ଜଣଙ୍କ ପକ୍ଷ ରଖିଥିଲେ, ଆମର ତିନି ଜଣ ଆମର କମିଟିରେ ମେମ୍ବର ଥିଲେ, ତ ସେଇ କମିଟିରେ ଯେଉଁ ଆମର ଚାଲିଥିଲା ଯେତେବେଳେ ଆମର କଥାବାର୍ତ୍ତା, ସେଇଠି ସେ ସଡନ୍ ଭାୟୋଲେଣ୍ଟ ହେଇକି ଆମକୁ ମିସ୍ବିହେଭ୍ ତ ହେଉଛି, ମୋତେ ପାର୍ସିଆଲିଟି କରାହେଉଛି, ତ ମୁଁ ଏଇଟା ମାନିବିନି, ଏଇ ଟାଇପ୍ର ସେ କଥାବାର୍ତ୍ତା କରିକି ବାହାରକୁ ପଳାଇ ଆସିଲେ। ଏବଂ ଯେତିକି ମୁଁ ଯାହା ଶୁଣିଲି, ସେ ବାହାରକୁ ଆସିକି ଆମର ସେ ଯେଉଁ ଫାର୍ମାସିଷ୍ଟକୁ ତାକୁ ଚାକୁରେ ଆଟାକ୍ କରିଛନ୍ତି, ତା ମୁହଁକୁ, ତା ଆଙ୍ଗୁଠିକୁ ଆଉ ତା ପଛପଟ ବେକକୁ ଷ୍ଟିଚ୍, ତାର ଗାଲରେ ଷ୍ଟିଚ୍ ପଡ଼ିଛି ଲେଫ୍ଟ ସାଇଡ୍ ଗାଲରେ, ଆଉ ହେଉଛି ହାତରେ ଷ୍ଟିଚ୍ ପଡ଼ିଛି ରାଇଟ୍ ହ୍ୟାଣ୍ଡରେ, ଆଉ ପିଠିରେ ଷ୍ଟିଚ୍ ପଡ଼ିନି, ଆଉ ନାକରେ ଯେଉଁ ଉପର ଯେଉଁ ନାକ ହାଡ଼ରେ ସେଠି ବି ଜଷ୍ଟ ଟିକେ ଇଞ୍ଜୁରୀ ହେଇଛି, ତେଣୁ ମୁହଁରେ ହେଇଛି, ହାତରେ ହେଇଛି, ଆଉ ପଛଆଡ଼େ ହେଇଛି।